ଗୋଡ଼େଇଲେ ଗୋଡ଼େଇଲା ପରେ ମୁଁ ଧାଇଁ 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 ନେଇ ଯାଇରି ଗୋଟେ ଘର ଭିତରେ ପଶିଲି, ସେଇଠୁ ତାଙ୍କ ଭିତରେ ପଶିଲେ ବାଡ଼ାବାଡ଼ି କଲେ। ମୁଁ ତାଙ୍କୁ କହିଲି, ଦେଖ ଭାଇ ମୁଁ ଷ୍ଟାଫ୍, ମୁଁ କ'ଣ କରିବି, ମୋତେ ଯାହା ଅର୍ଡ଼ର ଆସିଲା ମୁଁ କ'ଣ କଲି, ମୁଁ ତୁମର ଇଏ କଲେ, ମୁଁ ଯାହା ଅର୍ଡ଼ର ଅନୁସାରେ ମୁଁ କାମ କରୁଛି, ମୋତେ କ'ଣ ବାଡ଼ଉଛ ବୋଲେ କାଇଁ କାର୍ଡ଼ ଦେଖାଲୁ, କାର୍ଡ଼ ଦେଖାଲୁ, କାର୍ଡ଼ ଛଡ଼େଇ ଦେଲେ। ଅଷ୍ଟମୀ, ନବମୀ, ଦଶହରା ଆଉ ଭସାଣି ଦିନ 4 ଦିନ ଆମର ଦୋକାନ ବନ୍ଦ ବୋଲି ଆମର ନୋଟିଫିକେସନ୍ ବାହାରିଥିଲା। ହେଲେ କାଲି ଯେତେବେଳେ ଆମେ ଡ୍ୟୁଟି ଗଲୁ, ଡ୍ୟୁଟି ଯେତେବେଳେ ପହଞ୍ଚିଲା ପରେ ଆମର ଆଇଆଇସି ସାର୍, ଇନ୍ସପେକ୍ଟର ସାର୍ ଆସିଲେ, ତାଙ୍କେ କହିଲେ ଆଉ ସେ ଜାଗାରେ ଯେଉଁ ଆମର ଟେଲିଫୋନ୍ ଭବନ ସାଇଡ଼୍ରେ ସେଇଟା ବିକାବିକି ଚାଲିଛି, ଆଉ କାଲି ରାତିରେ ଆମେ ଯାଇକି କେତେ ମାଲ୍ ସିଜ୍ କରି ଆଣିଛୁ, କେସ୍ କରୁଛୁ, ଏବେ ଆଉ ଥରେ ସେ ବିକାବିକି ଚାଲିଛୁ, ତୁମେ ସବୁ ଷ୍ଟାଫ୍ ଯାଅ ସେଠି ଇଏ କରି ସେଠି ଜଗ ବୋଲିକିରି। ଆମେ ଅଫିସ୍ ଗାଡ଼ିରେ ଆମର ସବ୍ ଇନ୍ସପେକ୍ଟର ସହିତ ଆମେ ସମସ୍ତେ ଗଲୁ, ଏଏସ୍ଆଇ ଆମର ସବୁ ଷ୍ଟାଫ୍ ମିଶିକିରି ଗଲା ପରେ ସେଠି ଜଗିଛୁ। ଜଗିଲା ଟାଇମ୍ରେ କୌଣସି ବିକାବିକି ନାହିଁ, କବାଟ ବନ୍ଦ ଥିଲା, ସେଇଟା ତାଙ୍କର ଲୋକ ଜଣେ ଦୁଇ ଜଣ, ଆଉ ବାକି ପିଇବା ପାଇଁ ଯେଉଁମାନେ ଆସୁଛନ୍ତି ରହୁଛନ୍ତି ପଳାଉଛନ୍ତି, ରହୁଛନ୍ତି ପଳାଉଛନ୍ତି, ଆମ ଷ୍ଟାଫ୍ ବୋଲି ଦେଖିଲେ। ତାପରେ କ'ଣ ହେଲା, ସବ୍ ଇନ୍ସପେକ୍ଟର ଗଲେ ଆଉ ଫୋନ୍ କଲେ, ଆଉ ସମସ୍ତେ ପଳେଇ ଆସ ଆମର ଷ୍ଟେସନ୍କୁ ପଳେଇ ଆସ। ତ ଗାଡ଼ିରେ ଆଉଥରେ ଆମେ ସମସ୍ତେ ଷ୍ଟେସନ୍କୁ ଗଲୁ, ଆଏ ଆମର ଇନ୍ସପେକ୍ଟର ସାର୍ କହିଲେ ଆଉ ପଳେଇ ଆସିଲେ କ'ଣ, ଆଉଥରେ ସିଏ ଚଲେଇବ ସବୁ, ଇଏ ଚାଲିଛି ଭସାଣି ଟାଇମ୍ଟା, ଆଉ ତୁମେ ଯାଅ ସେଠି ଷ୍ଟାଫ୍ ସେଠି ରୁହ ବୋଲିକିରି, ଖାଇକିରି ଆସ ରୁହ। ହେଲେ ତାପରେ ମୁଁ ଖାଇବାକୁ ଗଲି, ଖାଇକିରି ଅଧଘଣ୍ଟାଟେ ଭିତରେ ଖାଇକିରି ଆସ ବୋଲି କହିଲେ, ମୁଁ ଖାଇକିରି ଜଷ୍ଟ ଉଠୁଛି, ଆମର ସବ୍ ଇନ୍ସପେକ୍ଟର ସାର୍ କହିଲେ ମୁଁ ଅଛି ଆଉ ତୁମେ ଆସ, ଆଉ ତୁମ ସହିତ ଆଉ କେଉଁ ଷ୍ଟାଫ୍ ଅଛନ୍ତି ବୋଲି, ସାର୍ ଆଉ ଷ୍ଟାଫ୍ କିଏ ମୁଁ ଜାଣିନି, ଆପଣ ଯାହାକୁ କହିବେ ସିଏ ଆସିବ ସାର୍। ମୁଁ ଗଲି, ଗଲା ପରେ ସବ୍ ଇନ୍ସପେକ୍ଟର ସାର୍ ସେତେବେଳେ ନଥିଲେ, ଖାଇବାକୁ ଯାଇଥିଲେ ପରା। ମୁଁ ଯେତେବେଳେ ସେଠି ପହଞ୍ଚିଲି, ପହଞ୍ଚିଲା ପରେ ସେଠି ସେ ସାଇଡ଼୍ରେ ରହିକି ସବୁ ପିଆ ପିଇ ଚଲେଇଛନ୍ତି, ତାଙ୍କେ ସବୁ ପିଆ ପିଇ ଚଲେଇଛନ୍ତି, ଆଉ ସେ ଯେଉଁ ଜାଗାରେ ସେ ବିକ୍ରି ହେଉଛି ବୋଲି ସାର୍ ଆମକୁ ଯେଉଁ କହିଥିଲେ ସେ ଜାଗାରେ ସିଏ ଆଉଥରେ ଝରକା ଖୋଲିକି ସେ ବିକା ବିକି ଚଲେଇଛି। ତ ମୁଁ କ'ଣ କଲି, ସାର୍ଙ୍କୁ ଇମିଡ଼ିଏଟ୍ଲି ସେଠୁ ଫୋନ୍ କଲି, ଫୋନ୍ କଲା ପରେ ସାର୍ କହିଲେ ଟିକେ ଥ ମୁଁ ଆସୁଛି, ହେଲେ ସିଏ କ'ଣ କରୁଛି, ବିକୁଛି, କବାଟା ବନ୍ଦ କରିଦେଉଛି ବିକୁଛି। ହେଲେ ମୁଁ ଏଭିଡ଼େନ୍ସ ପାଇଁ ମୁଁ ସେଇଟା ଭିଡ଼ିଓ କଲା ବେଳକୁ ତାଙ୍କେ ମୋତେ ମୋବାଇଲ୍ ଛଡ଼ାଇବା ପାଇଁ ଚେଷ୍ଟା କଲେ, ବାଡ଼ ବାଡ଼ ବୋଲି ଗାଳି କରି ମୋତେ ଗୋଡ଼େଇଲେ, ଗୋଡ଼େଇଲା ଭିତରୁ ବାହାରିଲେ, ସବୁ ଭିତରୁ ସେ ଦୋକାନ ଭିତରୁ ବାହାରିଲେ। ସାତ ଜଣ ଖଣ୍ଡେ ପାଖାପାଖି ହେବେ, ସେଇଠୁ ବାଡ଼େଇ ନାହାନ୍ତି, ସେଠୁ ଗୋଡ଼େଇଲେ, ଗୋଡ଼େଇଲା ପରେ ମୁଁ ଧାଇଁ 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 ନେଇ ଯାଇରି ଗୋଟେ ଘର ଭିତରେ ପଶିଲି, ସେଇଠୁ ତାଙ୍କ ଭିତରେ ପଶିଲେ ବାଡ଼ାବାଡ଼ି କଲେ। ମୁଁ ତାଙ୍କୁ କହିଲି, ଦେଖ ଭାଇ ମୁଁ ଷ୍ଟାଫ୍, ମୁଁ କ'ଣ କରିବି, ମୋତେ ଯାହା ଅର୍ଡ଼ର ଆସିଲା ମୁଁ କ'ଣ କଲି, ମୁଁ ତୁମର ଇଏ କଲେ, ମୁଁ ଯାହା ଅର୍ଡ଼ର ଅନୁସାରେ ମୁଁ କାମ କରୁଛି, ମୋତେ କ'ଣ ବାଡ଼ଉଛ ବୋଲେ କାଇଁ କାର୍ଡ଼ ଦେଖାଲୁ, କାର୍ଡ଼ ଦେଖାଲୁ, କାର୍ଡ଼ ଛଡ଼େଇ ଦେଲେ, ମୋବାଇଲ୍ ଛଡ଼େଇ ଦେଲେ, ଆଉ ମାଡ଼ ହେଉଛି ଆଖିକି, ଇଏ ବେକକୁ, ପିଠି, ଏଇଠି କାନ୍ଧକୁ ବାଡ଼ି ଦେଇଛନ୍ତି, ମୁଣ୍ଡକୁ ତାର ତଳୁ ବି ବାଡ଼ି ଦେଇଛନ୍ତି, ତାପରେ ସେ ଲାତ ମାରି ଦେଇଛନ୍ତି। ଆଜ୍ଞା, ଆମେ ସେଟା ଚଢ଼ାଉ କରିବାକୁ ତ ଯାଇନଥିଲୁ, ଆମକୁ ସାର୍ ସେଟା ଜଗେଇବାକୁ ଦେଇଥିଲେ, ଇନଫର୍ମେସନ କଲେକ୍ସନ ପାଇଁ ଆମେ ଯାଇଥିଲୁ, ତ ଆମେ ସିଭିଲ ଡ୍ରେସ୍ରେ ଯାଇଥିଲୁ ସେଠି। ଭୟ ତ ସାର୍, ମାନେ ଆମର ସେମିତି କୌଣସି ଷ୍ଟାଫ୍ ସେତେ ଷ୍ଟ୍ରେଙ୍ଥ ଏତେ ନାହାନ୍ତି, ତଥାପି ଆଉ ଇମିଡ଼ିଆର କ୍ରାଇମ୍ ପ୍ରୋନ୍ ଏରିଆରେ ଡ୍ୟୁଟି କରିବାକୁ ଟିକେ ଆମକୁ ଏକୁଟିଆ ଜଣେ ଦୁଇ ଜଣ ଡ୍ୟୁଟି କରିବାକୁ ଆମକୁ ଟିକେ ସଙ୍କୋଚ ଲାଗୁଛି ଏକା ସାର୍। ଗତକାଲି ସନ୍ଧ୍ୟାବେଳେ ଆମର ବ୍ରହ୍ମପୁର ଟାଉନ୍ ପୋଲିସ୍ ଷ୍ଟେସନରେ ଗୋଟେ ଏକ୍ସାଇଜ୍ କନଷ୍ଟେବଲ୍ ଆସିକି ଅଭିଯୋଗ ଦେଇଛନ୍ତି, FIR ରେଜିଷ୍ଟର ହେଇଛି। ତାଙ୍କର କମ୍ପ୍ଲେନ୍ ଥିଲା ଦ୍ୟାଟ୍ ସେ ଯେତେବେଳେ ଖବର ପାଇଥିଲେ ଗୋଟେ ମଦୁ ଦୋକାନରେ ଚୋରା ମଧୁ ବିକା ହେଉଛି ବୋଲି ଖବର ପାଇଥିଲେ, ସେଥିପାଇଁ ସେ ସ୍ପଟକୁ ଯାଇକି କିଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଚେଷ୍ଟା କଲେ। ସେଟା କଲା ବେଳକୁ ସେଠିରେ କିଛି ପିଲାମାନେ ସାଙ୍ଗରେ ପାଟିତୁଣ୍ଡ ହେଲା, ସେମାନେ ନଜଣା ଲୋକ ତାକୁ ବାଡ଼େଇଦେଲେ ବୋଲି ସେ ରିପୋର୍ଟ ଦେଇଛନ୍ତି। ସୋ ତାପରେ ସାଙ୍ଗେ ସାଙ୍ଗେ ଆମର ଟାଉନ୍ PS ସେ ସ୍ପଟକୁ ପହଞ୍ଚିଲେ, ଅର୍ ଲୋକାଲ ଇଣ୍ଟେଲିଜେନ୍ସ ଦ୍ୱାରା ଖବର ପାଇକି ଜଣେ ତାକୁ ଡିଟେନ୍ କରିକି ପଛରା ପଛରେ ଏବେ ବର୍ତ୍ତମାନ ଚାଲିଛି, ସେ ମାନୁଛି ସେ କରିଥିଲା ବୋଲି। ଅନ୍ୟ ଲୋକଙ୍କର ଆମର ଆଇଡେଣ୍ଟିଫିକେସନ ବର୍ତ୍ତମାନ ଚାଲିଛି, ଆଉ ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ସାର୍, ସେ ଦୋକାନଟି ରହିଥିଲା ତା ସାଇଡ଼୍ରେ ତ ଏଇଟା ଚାଲିଥିଲା, ସେ ଦୋକାନ ତ ସାର୍ ବନ୍ଦ ହୋଇଛି ମାର୍ଚ୍ଚ ମାସରୁ, ଏମିତି ତାର ଚୋରି ମଧ୍ୟ ଅଭିଯୋଗ ହୋଇଥିଲା, ଏପର୍ଯ୍ୟନ୍ତ ସେ ଚୋରିକୁ ନେଇକରି କିଛି କ'ଣ ତଦନ୍ତ କିଛି ହେଲାଣି? ଆମେ ଏବେ ଯେହେତୁ ଏ କେସ୍ ରେଜିଷ୍ଟର ହେଇଛି, ଏ କେସ୍ରେ ଏକ୍ସାଇଜ୍ ଆକ୍ଟର ବି ଆମେ ସେକ୍ସନ୍ ଲାଗୁଛି, ଆଉ ସାଙ୍ଗେ ସାଙ୍ଗେ ରାତ୍ରି ସାରା ଆମର ଟାଉନ୍ ପୋଲିସ୍ ଟିମ୍ ସେଠି ଯାଇକି ପୁରା ତଦନ୍ତ କରିକି ଦୁଇଟା ବିଲ୍ଡିଂ ଯେଉଁଟା ବନ୍ଦ ହେଇକି ଅଛି, ଯେଉଁଟା ପୁରୁଣା FL ସପ୍ ଯେଉଁଟା ଆପଣ କରୁଛନ୍ତି ସେଇଟା ସିଲ୍ କରିକି ରଖାହେଇଛି, ଆଉ ପାଖରେ ଦୋକାନରେ ଯେଉଁଟା କାଲି ପଡ଼ୁଥିଲା ସେଠି ମଧ୍ୟ କିଛି କିଛି ଆଇଟମ୍ସ ଥିଲା, ଯେ ଫ୍ରିଜ୍ ଆଉ ବକ୍ସେସ୍ ଯେଉଁଠି ରଖିବା ପାଇଁ ପେଟି ବଗେରା ଏସବୁ ଥିଲା, ସେ ସବୁ ଆମର ସିଜ୍ ହେଇଛି, ଆମର ତଦନ୍ତ ଚାଲିଛି।
जहाँ जमापड़ी किसी सीज अच्छी आमर से सीजर एवं सीजर लिस्ट प्रॉपर्ली हमें करा जीवो सेठी गोटे गार्ड कर रखुच आउ इन्वेस्टिगेशन आगे को बढ़ जो बुल बाहर से अनुसार कार्यानुषान कर सर तो मद बंद करने कहला तो दशहरा टू ड्राई डे पर्यटन सर के जन कौन सर कतोटा दुकान एम सिल होती कि सर ये तो बेआईन मद बेपार नहीं टाइम रू बाहर चोरार बिकाऊ आम टोटाल आम फॉरेन लिकर को मिसिकी पूरा ब्रह्मपुर पुलिस डिस्ट्रिक्ट रे 10 रु अधिक केस रजिस्टर हे छि 15 रु अधिक लोकों अगेंस्ट केस रजिस्टर हे छि से भितरे अधिक फॉरेन लिकर गोटे गाड़ी रे धरिकी गोला बेळ को गोटे दुकान रु नेकी गोला बेळ को तंका नारे केस हे कि सेमाना अरेस्ट हे कि फॉरवर्ड मध्ये हे छथि हमर फॉरेन लिकर सब भी केतटा बिकुथिले समान सील कराइ छै कि केतरा कोन सील हे छि फॉरेन लिकर सब हमर पुलिस तरफ रू कि ना जी खबर थी आप जन आम से अनुसार कार्य ठीक है।